ନମସ୍କାର ବନ୍ଧୁଗଣ ରିଦ୍ଧି ଷ୍ଟକ୍ସ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଆଜି ଆମେ ଚର୍ଚ୍ଚା କରିବା ଆଖିଧରା ରୋଗ କିପରି ବ୍ୟାପେ ଓ ଏହାର ସତର୍କତା ଆଉ ଚିକିତ୍ସା ସମ୍ବନ୍ଧରେ ବର୍ତ୍ତମାନ ବ୍ୟାପୁଥିବା ଆଖିଧରା ରୋଗ ଭୂତାଣୁ ଜନିତ ଅଟେ ଏହା ଆଡେନୋ ଭାଇରସ୍ ଦ୍ୱାରା ବ୍ୟାପିଥାଏ ଏହା ଏକ ମାରାତ୍ମକ ଡିଆଁ ରୋଗ ଯାହାର ଚିକିତ୍ସା ଅପେକ୍ଷା ପ୍ରତିଷେଧକ ଭଲ ଏହା ସ୍ପର୍ଶ ଓ ରୋଗୀର ବ୍ୟବହାର ବସ୍ତ୍ର ଦ୍ୱାରା ବ୍ୟାପିଥାଏ ଏହି ଭୂତାଣୁ ବାହାରେ ଦଶ ଦିନରୁ ଏକ ମାସ ପର୍ଯ୍ୟନ୍ତ ବଞ୍ଚିଥାନ୍ତି ଏହା ରୋଗୀର ଲାଳ କଫ ଛିଙ୍କ ଦ୍ୱାରା ମଧ୍ୟ ବ୍ୟାପିଥାଏ ଆଖିଧରା ରୋଗୀଠାରୁ ଦୁଇ ସପ୍ତାହ ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ସଂକ୍ରମଣ ହେବାର ଆଶଙ୍କା ରହିଛି ଏହି ସଂକ୍ରମଣ ବ୍ୟାପୁଥିବାରୁ ସ୍କୁଲରୁ ଫେରିବା ପରେ ସୁସ୍ଥ ପିଲାଙ୍କର ମଧ୍ୟ ହାତ ଗୋଡ଼ ଭଲ ଭାବରେ ଧୋଇବା ସହ ପିନ୍ଧିଥିବା ପୋଷାକ ମଧ୍ୟ ସଫା କରନ୍ତୁ ଯେପରି ଅନ୍ୟ କାହାଠାରୁ ସଂକ୍ରମଣ ନ ହୁଏ কেৱল পিলা নুহি বড় মানে সংক্ৰমণৰ শিকাৰ নহবা লাগি এতিপ্ৰতি বিচেচ সতৰ্ক হোৱা আৱশ্যক চলু আমি সতৰ্কতা আৰু চিকিৎসা সম্বন্ধৰে কিছু জাণি ভূতাণু জনিত আখিধৰা ৰোগ এক সপ্তাহেৰে আপে আপে ভাল হৈ যায় তথাপি ডাক্তৰৰ পৰামৰ্শ ক্ৰমে আই ড্ৰপ পকাই আইণ্টমেণ্ট লগাইবা এটা ঔষধ সেৱন কৰিব দ্বাৰা শীঘ্ৰ এই সমস্যাৰ মুক্তি মিলি যায় ଆଖି ଧରିଲେ ପିଲାମାନେ ସାଧାରଣତଃ ବାରମ୍ବାର ଆଖିରେ ହାତ ମାରନ୍ତି ଫଳରେ ଇନଫେକ୍ସନ୍ ଭୟ ବଢ଼ିଥାଏ ତେଣୁ ତାଙ୍କୁ ହାତ ନ ମାରି ସଫା ରୁମାଲରେ ଧୀରେ ଧୀରେ ପୋଛିବାକୁ କୁହନ୍ତୁ ନିୟମିତ ସମୟ ଅନ୍ତରାଳରେ ଆଇ ଡ୍ରପ୍ ଏବଂ ଅଏଣ୍ଟମେଣ୍ଟ ବ୍ୟବହାର କରନ୍ତୁ ଯେଉଁ ଛୁଆଙ୍କୁ ଆଖି ଧରାର ରୋଗ ହୋଇଛି ଆଖିରୁ ଲୁହ ନ କମିବା ପର୍ଯ୍ୟନ୍ତ ସ୍କୁଲ ପଠାନ୍ତୁ ନାହିଁ କାରଣ ଏହା ଦ୍ୱାରା ଅନ୍ୟମାନଙ୍କର ମଧ୍ୟ ରୋଗ ସଂକ୍ରମଣ ହୋଇପାରେ ମନେ ରଖନ୍ତୁ ଆଖିଧରା ରୋଗକୁ ନେଇ ଏବେ ବି ସମାଜରେ ଅନେକ ଭ୍ରାନ୍ତ ଧାରଣା ଓ ଦେଶୀ ଚିକିତ୍ସା ଉପାୟ ପ୍ରଚଳିତ ହୋଇଛି ଯଥା ଆଖିଧରା ରୋଗୀର ଆଖିକୁ ଚାହିଁଦେଲେ ଏହି ରୋଗ ବ୍ୟାପିଥାଏ କେତେକ ଗଛର କ୍ଷୀର ଓ ନିଜ ପରିସ୍ରା ଆଦି ପକାଇବା ଦ୍ୱାରା ଏହି ରୋଗ କମିଥାଏ ହେଲେ ମନେ ରଖନ୍ତୁ ଆଖି ମଣିଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ତେଣୁ ଡାକ୍ତରଙ୍କର ବିନା ପରାମର୍ଶରେ କୌଣସି ବି ଦେଶୀ ଚିକିତ୍ସା ପଦ୍ଧତି ଆପଣାନ୍ତୁ ନାହିଁ ଯାହାକି ଚକ୍ଷୁ ସମସ୍ୟାକୁ ଆହୁରି ବଢ଼ାଇବା ସହ दृष्टि शक्ति नष्ट आशङ्का बढाइदिइ भिडियो भन्नु लाग आप च्यानेल् लक अ सब्सक्राइब कन् आपण मानको अशेष धन्यवाद